କୋଟିପତି ସରପଞ୍ଚଙ୍କୁ ଆବାସ ଯୋଜନାରେ ଘର ମିଳିବା ଘଟଣା ଚାନ୍ଦବାଲି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଜାଣତରେ ଏହି ଆବାସ କେଲେଙ୍କାରୀ ହୋଇଥିବା ବିଜେପି ନେତା ଅଭିଯୋଗ ଆଣିଛନ୍ତି କେବଳ ସରପଞ୍ଚ ନୁହେଁ ପଞ୍ଚାୟତର ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟ ଘର ହାତେଇଥିବା ଅଭିଯୋଗ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଦୁର୍ନୀତି ହୋଇଛି ଚାନ୍ଦବାଲି ବ୍ଲକରେ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଲେଖିକି ଦେଲାପରେ ତିନି ତିନି ଥର ଇନକ୍ୱାରୀ ହେଲା ପରେ ତେରଶହ ଚଉରାଅଶୀ ଲିଷ୍ଟ କଟିଲା ପରେ ଆମେ ଯେତେବେଳେ ଫାଇନାଲ ଲିଷ୍ଟ ବିଭିନ୍ନ ପଞ୍ଚାୟତର ଚେକ୍ କରୁଛୁ ଆମେ ଦେଖୁଛୁ ସମସ୍ତ ଅଯୋଗ୍ୟ ହିତାଧିକାରୀ ଦଳୀୟ ବିଜେଡ଼ିର ଶାସକ ଦଳରେ ପଦପଦବୀରେ ଥିବା ସମସ୍ତ ଅଧିକାରୀ ଯେମିତି ଉଦାହରଣ ସ୍ୱରୂପ ଆପଣଙ୍କୁ ଦିଆଯାଇପାରେ ଯେ ଖେରଙ୍ଗ ପଞ୍ଚାୟତର যিয়ে ও জেলা উপসভাপতি জিতেন্দ্র বিশ্বাল সি মোনাসা বিশ্বাড় স্ত্রী না প্রধানমন্ত্রী আবাস উনিশশো কোড়িয়ে নেই লক্ষ কোটি হাজার টঙ্কা পুঁ বাইশ তেইশে তাঁর বাপা বেণুধর বিশ্বাঙ্ক না আপনি যদি দেখবে এক কোটি রর্ধ্ব টঙ্কা তাঁর পাখে বিল্ড অাড়ি অার দাম কোড়িয়ে লক্ষ টঙ্া সে যে মোটর সাইকেল চড়া তা দাম দু টঙ্কা এবং আর্ডি সে জন কন্ট্রাটর এবং তাঁর চিঙ্গুড়ি ব্যবসায় অ